ହଏ ଗୋ ଶୁନ ତ ଆଲୁ ସାଙ୍ଗେ ପୁଟଲ ଭଜା ଖାଇ ଖାଇ କରି ନେରେ ମଜା। କଲା କଢ଼େଇ ବସି ଗଲେ ସୁର୍ଷୋ ତେଲ ସାଙ୍ଗେ ସୁର୍ଷୋ ପଡ଼ବା କଲେ କଲେ। ପରେ ପଡ଼ବା ଉଇଲ୍ ହେଲେ ଭାଜି ତାର ପରେ ତାର ଉପରେ ପାତଲ ଘଣ୍ଟାକେ ଦେମା ସାଜି। ତାର ପରେ ପାତଲ ଘଣ୍ଟାକେ ଆମେ ଦେମା ସାଜି। ନୁନ୍ ହଳଦୀ ପଡ଼ିଗଲେ ନୁନ୍ আর হলদি পড়িগলে আলু পুটল পড়বে কেড়ে লাড়ে গেলে। নুন হলদি পড়িগলে আলু পুটল পড়বে কেড়ে লাড়ে গেলে। শুনো তো আলু পুটল পড়িগলে সভে হেবে ঘণ্টা ঘণ্টি 15 মিনিট হেবে মর্তনু পিটা পিটি। 15 ରୁ 20 ମିନିଟ୍ ଆଲୁ ପୁଟଲ ହେବେ ମର୍ତ୍ତନୁ ପିଟା ପିଟି। 20 ମିନିଟ୍ ପରେ ଆଲୁ ପୁଟଲ ଭଜା ହେବେ ରେଡ଼ି। ବଡ଼ ବଡ଼ ଖା ସବକୁ ଦେମା ଆଘୋ ଆମେ ବାଢ଼ି କରି। 20 ମିନିଟ୍ ପରେ ଆଲୁ ପୁଟଲ ଭଜା ହେବେ ରେଡ଼ି। ବଡ଼ ବଡ଼ ଖା ସବକୁ ଦେମା ଆଘୋ ବାଢ଼ି କରି।